অন্নদাতা অন্নদাতা তুম অন্নদাতা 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 তুম অন্নদাতা মুন্ড ছাড় তুণ্ডরে মারি ফলায় মণি মুকুতা তুম সাথী সে দিন রাতে খটি দিয়ে খুশির বারতা অন্নদাতা অন্নদাতা তুম অন্নদাতা প্রণালীরে চাষ করিলে শহে গুণা হুয়ে অমল সুচাই দিয়ে অন্নদাতা শস্য রক্ষণ পশুপালন দেই জ্ঞানর আলোক আগেই নিয়ে অন্নদাতা ওড়িয়া চাষীঙ্কু ভারত মার মুকুট করিবা লাগি সদা সর্বদা করি জাগ্রত সহায় হুয়ে অন্নদাতা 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 তুম অন্নদাতা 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 তুম অন্নদাতা নমস্কার। নূয়া সকালে সবু চাষী ভাই ভীমানু অন্নদাতার এক নূতন অধ্যায় স্বাগত করুছি মু রুক্মিণী। এবে আসন্ত যা কার্যক্রম আজিবা মুখ্যাংশ গুড়িক। মকা ফসল অমল ও অমল পরবর্তী যত্ন ট্রাক্টর চালিত ধান পেড়া যন্ত্রর কার্যকারিতা বিষয়ে দর্শক বন্ধু, শস্য জাতীয় ফসল মধ্যে মকা হচ্ছে গোটিয়ে অর্থকারী ফসল, তেমন এখন ফসলর রাণী বলে কুহযাই থাকে। সময় বদলিবা সঙ্গে সঙ্গে আজ মকার স্থান বিশিষ্ট খাদ্য প্রক্রিয়াকরণ শিল্পরে গুরুত্ব বৃদ্ধি পাইছি। ব্যবসায়িক ভিত্তিরে করা যাওতা মকা চাষর এবে অমল সময় হয়ে গলানি। মকা পাচিবা পরে তাকু অমল ও অমল পরিবর্তিত যত্ন কিপরি করা যাই পারিব সেই বিষয়ে গঞ্জাম জেলার দিগপহণ্ডি ব্লকর কৃষি অধিকারী রামচন্দ্র পট্টনায়ক কোন পরামর্শ দিয়েছেন আসন্তু জানিবা। আজ আমি আলোচনা করিবা আমার মকা ফসলর অমল পরবর্তী যত্ন। আপন মানে জানিছন্তি মকা হচ্ছে গোটে 110 দিনিয়া ফসল, 110 রু 115 দিন। কিন্তু সাধারণত ভাবে আমার যেটা সবুজ মকা বা কঞ্চা মকা যেটা বাজারে বিক্রি হচ্ছে পোড়িকি খাইবা লাগি, সেটা সাধারণত ভাবে 85-90 দিন 80 দিনর অমলরে অমল করে দিকে মার্কেটে সেটা গোটিকা বিক্রি হুয়ে। কিন্তু যেতবে আমি বহুল হিসাবে মকা চাষ করার লাগি কুচু এবং যেতে পদর জমিরে কিংবা ঢিপ জমিরে মকা চাষ করার লাগে কুচু সামগ্রী বহুত অঞ্চলের চাষ করার লাগে কুচু সেই মকা সবু আমি সবুজ মকা হিসাবে বিক্রি করে পারা না, আমি তাকে দানা হিসাবে বিক্রি করে পারিবা। দানা হিসাবে বিক্রি করা হলে গছক আমি পূর্ণ যেতবে শুখি যাচ্ছি যেতবে পূর্ণ পূর্ণতা প্রাপ্তি হচ্ছে গছর প্রায় 110-115 দিন ভিতরে সে টাইম অমল করা কথা। চাষী ভাই মানে জাঁচি যে আমার যেতবে মকার কভরটা হোয়াইট আসব প্রায় পাখাপাখি কাগজ কলর পাখাপাখি পলে আসি সারা বেলকু আমি সেটা অমল করা কথা। আগর অমল করি রাখলে তার দানা সবু সংকুচিত হয়ে যাব এবং তার বাজারের গুণ নষ্ট হয়ে যাওয়ার সম্ভাবনা থাকে, যা ফলের কি বিক্রি করার বি অসুবিধা ঘটি থাকে। তেমনি পূর্ণ মাত্রার যেতবে ম্যাচিওর্ড হয়ে যাব বিহন দানা যেতবে ম্যাচিওর্ড হয়ে যাব সেই টাইমে আমি অমল করা কথা। অমল করে সারিকি তাকে আমি খরারে কিছু দিন বাহারে রাখা দরকার, কপ সহিত তার পত্র সহিত দুই দিন রাখি সারা পরে তাকে তারপরে আমরা অমল করা। মকা অমল যন্ত্র ভি আমার ইলেকট্রিক অপরেটেড কিংবা ডিজেল অপরেটেড ভি আসছে, ব্যবহার করা দ্বারা আমি বহুত কম সময়ের গুড়ায় মকা আমি দানা বাহার করে পারিবা। আপন মানে জানিছন্তি ওড়িশার আমার এবে বহুল পরিমাণের কুকুড়া চাষ হচ্ছে, এ কুকুড়া দানা কু মকা যেতে পরিমাণের আমার দরকার আমার ওড়িশার সেতে পরিমাণের হয়ে পারু না, এবং কুকুড়া দানা লাগি মকা যে কোয়ালিটির মকা দানা দরকার সে কোয়ালিটির মকা চাষী ভাই মানে আমার কেতেক জায়গায় অমল করে পারছেন কেতেক জায়গায় অমল করার সক্ষম হোনা, তেমনি চাষী ভাই মানে যদি ভাল দানা অমল করার লাগে চাহান্তি তাহলে ভাল কিসম বাছন্তু, ভাল হিসাবে চাষ করন্তু, খাদ্য সার তার ঠিক হিসাবে পরিচালনা করন্তু এবং জল পরিচালনা ঠিক হিসাবে করন্তু, যা ফলরে কি পৃষ্ঠ দানা আসিপারিব এবং তার বাজারর কোয়ালিটি মধ্য ঠিক হব। আপনার জানিছন্তি
ଓଡ଼ିଶାରୁ ହିଁ ପାରାଦ୍ୱୀପ ବନ୍ଦର ଦେଇକି ବାହାରକୁ ହିଁ ମକା ଆମର ଯାଉଛି। ଆମର ଉମରକୋଟ ଅଞ୍ଚଳରେ ବହୁତ ମକା ଚାଷ ହେଉଛି, ତେଣୁକରି ବଜାରର ଅଭାବ ନାହିଁ। ଆମେ ଯେଉଁ ଜାଗାରେ ମକା ଚାଷ କରିବା ବହୁଳ ଭାବରେ ଚାଷ କଲେ ସେଇଟା ସମସ୍ତ ଚାଷୀମାନଙ୍କୁ ଲାଭାନ୍ୱିତ ହୋଇଥାଏ। ତେଣୁ ମକା ଫସଲ ଅମଳ ହୋଇସାରିଲା ପରେ ତାକୁ ଶୁଖାଇ ଆମେ ରଖିପାରିବା ଏବଂ ଗୋଦାମ ଗୃହମାନଙ୍କରେ ଆମେ ତାକୁ ବସ୍ତାରେ ଯେଉଁ ଜାଗାରେ ଆଲୁଅ ଜଳ ବାୟୁ ଚଳାଚଳ ଭଲରେ ହୋଇପାରୁଥିବ ସେ ଜାଗାରେ ଆମେ ରଖିପାରିବା ଏବଂ ବେଶୀ ଉଚ୍ଚ ପର୍ଯ୍ୟନ୍ତ ଆମେ ଅଖାରେ ରଖିବା ନାହିଁ। ଯେହେତୁ ବେଶୀ ଉଚ୍ଚ ପର୍ଯ୍ୟନ୍ତ ଯଦି ଆମେ ଅଖାରେ ରଖିକି ରଖିବା ତାହେଲେ ମକାର ଗୁଣାତ୍ମକ ଗୁଣ କମିଯାଇଥାଏ। ତେଣୁକରି ଆମେ ଛଅ ବସ୍ତା ପାଞ୍ଚ ବସ୍ତାରେ ଷ୍ଟେକିଂ କରିକିରି ଗୋଟେ ଗୋଟେ ଷ୍ଟେକ୍ କରିକି ରଖିବା ଦ୍ୱାରା ମକା ଫସଲ ଭଲରେ ବେଶୀ ଦିନ ମଞ୍ଜି ରହିପାରିବ, ଯାହାଫଳରେ କି ଆମେ ଆମର ମୂଲ୍ୟଟା ଠିକ୍ ସମୟରେ ଯେତେବେଳେ ଦାମ ଆମର ଠିକ୍ ଥିବ ସେ ସମୟରେ ଆମେ ବିକିବାରେ ଆମେ ସକ୍ଷମ ହୋଇପାରିବା ଏବଂ ଆମେ ଭଲ ଲାଭ ପାଇପାରିବା। ମକା ଫସଲ ଆମେ ଯଦି ଚେଷ୍ଟା କରିବା ତାହେଲେ ଏକର ପ୍ରତି ଆମେ 20-22 କ୍ୱିଣ୍ଟାଲ ପର୍ଯ୍ୟନ୍ତ ବି ଯାଇପାରିବା, ଯାହାଫଳରେ କି ଚାଷୀ ଗୋଟେ ପଦର ଜମିରେ ବି ଭଲ ଅମଳ ପାଇପାରିବ। ଆଉ ଏବେ ଏହି ମକା ଫସଲ ପଦର ଜମି ଲାଗି ଗୋଟେ ଉପାଦେୟ ଫସଲ, ମକା କି ଆଉ କପା ଏ ଦୁଇଟାକୁ ଯଦି ଆମେ ଅଲ୍ଟରନେଟିଭ୍ କରିକି କରାଯାଇପାରିବ ପଦର ଜମିମାନଙ୍କରେ ତାହେଲେ ଚାଷୀ ବହୁତ ଭଲ ଲାଭାନ୍ୱିତ ହୋଇପାରିବେ। ଆମର ଗଞ୍ଜାମ ଜିଲ୍ଲାରେ ପଦର ଜମିର ଚାଷରେ ବିଭିନ୍ନ ପ୍ରକାର ବନ୍ୟଜନ୍ତୁର ଆକ୍ରମଣ ଆଉ ରହୁଥିବାରୁ ଲୋକ ପଦର ଜମିରେ ଚାଷଟା ପାଖାପାଖି କମାଇ ଦେଉଛନ୍ତି, ତେଣୁକରି ଆମେ କପା ଏବଂ ମକା ଯଦି ଅଲ୍ଟରନେଟିଭ୍ରେ କରିପାରିବା ଚାଷ ବି ପଦର ଜମିରେ ବି ଚାଷୀ ଭଲ ଅମଳ ପାଇପାରିବେ। ମକା ଦାନା ସବୁ ସଂରକ୍ଷଣ କରିବା ପୂର୍ବରୁ ଦାନାର ଆର୍ଦ୍ରତା ଆମର କେତେ ରହିବା ଦରକାର ତାହା ଚାଷୀ ଭାଇ ଭଲରେ ଜାଣିବା ଦରକାର। ଦାନା ଆର୍ଦ୍ରତା ରହିବା ଲାଗି ପାଖାପାଖି ଆମର 12-13% ନିହାତି ଭାବରେ ରହିବା ଦରକାର, ଯାହାଫଳରେ କି ମକା ବିହନ ବେଶୀ ଦିନ ରହିପାରିବ। 12-13% ଯଦି ଅଧିକା ହେବ ତାହେଲେ ଆମେ ଯେଉଁ ଗୋଦାମ ଘରେ ରଖିବା ସେ ଗୋଦାମ ଘରେ ଆମର ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ିଯିବ ଏବଂ ମଞ୍ଜିରେ ଫିମ୍ପି ଲାଗିବାର ସମ୍ଭାବନା ବେଶୀ ଥାଏ ଏବଂ ମକାର କ୍ୱାଲିଟିରେ ମଧ୍ୟ ଅବନତି ଘଟେ, ଯାହାଫଳରେ କି ଆମେ ବଜାର କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁକରି ଆମେ ଏଇ ଯେଉଁ ଆର୍ଦ୍ରତାଟା ବିହନରେ ଠିକ୍ ହିସାବରେ ଅଛି ନା ନାହିଁ ଜାଣିବା ଲାଗି ହେଲେ ଚାଷୀ ଭାଇମାନଙ୍କୁ ଅମଳ କରି ଶୁଖି ସାରିକି ଅମଳ କରି ରଖିଲା ପୂର୍ବରୁ କିଛି ଗୋଟେ ସାମ୍ପଲ୍ ନେବାକୁ ପଡ଼ିବ। କେଜିଏ ମକାକୁ ନେଇକି ବାରମ୍ବାର ପ୍ରତିଦିନ ଓଜନ କରିବାକୁ ପଡ଼ିବ। ଓଜନ କମି କମି ଆସୁଥିଲେ ଆମେ ଜାଣିବା ଯେ ତା'ର ମଏଶ୍ଚର କମି କମି ଯାଉଛି, ଯେତେବେଳେ ଲାଷ୍ଟ 3ଟା ଓଜନର ରିଡ଼ିଂ ସମାନ ଆସିବ ତାହେଲେ ଆମେ ଜାଣିବା ଯେ ତା'ର ମଏଶ୍ଚର ଠିକ୍ ପରସେଣ୍ଟେଜ୍କୁ ଆସିଲା, ତାପରେ ଯାଇକି ସେଇଟାକୁ ଆମେ ଅଖା ଭିତରେ ଭର୍ତ୍ତି କରିକି ଆମେ ତାକୁ ସାଇତି କରି ରଖିପାରିବା। ପୂର୍ବେ ଚାଷୀମାନେ ଧାନ ପେଡ଼ିବା ପାଇଁ ଗାଁରୁ ସହର ଅଭିମୁଖେ ଯାତ୍ରା କରୁଥିଲେ, ଯାହାଫଳରେ ସେମାନଙ୍କର ସମୟ ନଷ୍ଟ ହେଉଥିଲା ଏବଂ ପରିବହନ ପାଇଁ ଖର୍ଚ୍ଚ ଅଧିକ ହେଉଥିଲା। ଏହି ସମସ୍ୟାର ସମାଧାନ ପାଇଁ କୃଷି ବୈଜ୍ଞାନିକମାନେ ଏକ ଯନ୍ତ୍ର ଉଦ୍ଭାବନ କରିଛନ୍ତି, ତାହା ହେଲା ଟ୍ରାକ୍ଟର ଚାଳିତ ଧାନ ପେଡ଼ା ଯନ୍ତ୍ର। ଏହାକୁ ବ୍ୟବହାର କରିବା ଦ୍ୱାରା ଚାଷୀ କମ୍ ଅର୍ଥ ଏବଂ ସ୍ୱଳ୍ପ ସମୟ ବିନିମୟରେ ଘରେ ରହି ଧାନ ପେଡ଼ିପାରିବେ। ଏହି ଯନ୍ତ୍ରର କାର୍ଯ୍ୟକାରିତା ସମ୍ପର୍କରେ ଅଧିକ କିଛି ଜାଣିବା ଆସନ୍ତୁ। ମୋ ପାଇଁ କିଛି ଏମିତି ଟ୍ରାକ୍ଟର ଅପରେଟେଡ଼ ରାଇସ୍ ମିଲ୍ ଅଛି କି ଯିଏକି ମୁଁ ଭଡ଼ାରେ ବି କରିପାରିବି ଆଉ ମୁଁ ନିଜର ଚାଷ ବି ଅଛି, ମୁଁ ଚାଷର ଧାନକୁ ଫେରାଇ ପାରିବି। ଯେ ଆପଣଙ୍କ ଗାଁ ଗାଁ ମାନଙ୍କରେ ଯେଉଁ ଆମେ କହୁଛେ ହଲର୍ ବା ଧାନ ଖଳ ଅଛି ବା ବଡ଼ ବଡ଼ ରାଇସ୍ ମିଲ୍ ଅଛି, କିନ୍ତୁ ସେ ଯେଉଁ ପ୍ରଶ୍ନ କଲେ ଯେ ସେ ନିଜ ଘରେ ବି କରିପାରିବେ ଏବଂ ଦରକାର ପଡ଼ିଲେ ଅନ୍ୟମାନଙ୍କୁ ବି ଦେଇପାରିବେ, ତେଣୁ ଆମର ଗୋଟେ ନୂଆ ପ୍ରକାର ରାଇସ୍ ମିଲ୍ ବାହାରିଛି ଯେଉଁଟାକି ଟ୍ରାକ୍ଟର ଦ୍ୱାରା ପରିଚାଳିତ ଏବଂ ଟ୍ରାକ୍ଟର ଦ୍ୱାରା ବି ବିଭିନ୍ନ ଜାଗାକୁ ନେଇପାରିବେ। ତେଣୁ ବର୍ତ୍ତମାନ ଏଇ ଯନ୍ତ୍ରଟି ଦେଖୁଛି, ଏଇଟା ହେଲା ଟ୍ରାକ୍ଟର ଅପରେଟେଡ଼ ଧାନ ଖଳ ବା ରାଇସ୍ ମିଲ୍। ଏଥିରେ ଆପଣ ଦେଖନ୍ତୁ ଏଇଠି ଗୋଟେ ଜାଗାଟା ରହିଛି ଯେଉଁଥିରେ କି ଆପଣ ଧାନ ପାନ ରଖିପାରିବେ ଏବଂ ଏଇଠୁ ଛିଡ଼ା ହୋଇକି ଏଇଟାକୁ କାର୍ଯ୍ୟକ୍ରମ କରାଇପାରିବେ। ତେଣୁ ବର୍ତ୍ତମାନ ଏଇ ଆସନ୍ତୁ ଦେଖେଇବା ଯେ ଏଇଟା ହେଉଛି ଯେଉଁ ତା'ର ପିଟିଓ, ଯେଉଁ ଆମର ଟ୍ରାକ୍ଟର ପିଟିଓରେ ଏଇଟା ଲାଗିବ, ଯେଉଁଟା 540 RPM ପିଟିଓରେ ଲାଗିବ। ଏଇ ଯେଉଁ ଆକ୍ସିଲ୍ଟା ଲାଗିଛି ଏଇ ଆକ୍ସିଲ୍ଟା ଏଇପଟେ ଦେଇକି ଆପଣ ସେପଟେ ଯାଇ ଦେଖିପାରିବେ, ଏଇ ଆକ୍ସିଲ୍ଟା ଆସିକି ଏଇଠି ପହଞ୍ଚିଛି। ଏଇ ଜାଗାରେ ଆପଣ ଯେଉଁ ଆକ୍ସିଲ୍ଟା ପହଞ୍ଚି ଏଇଥିରେ 540 RPM ବୁଲିବ। ଏଇ 540 RPMରୁ ଏଇଟା ଏଇଠି ଗୋଟେ ଆସିବ ଯେଉଁଟାକି ଆମେ ଯେଉଁ କହିଛେ ପଲିସର ପାଖକୁ ଯାଇଛି, ଏଇଟା ପାଖାପାଖି 1200-1300 ସ୍ପିଡ଼୍ରେ ଆସିବ। ତାପରେ ଆପଣ ଦେଖନ୍ତୁ ସେଠି ଗୋଟେ ଆସିଛି ଆପଣଙ୍କର ରବର ରୋଲ୍କୁ ଯାଇଛି,
ତେଣୁ ଏଇ ଯେଉଁ ରବର ରୋଲ୍ ବୁଲିବାକୁ ସେଠି ଦୁଇଟି ଆମର ରବର ରୋଲ୍ ସେଲର୍ ଅଛି, ଯେଉଁଟା ଡିହସ୍କିଂ କରେ, ସେ ଡିହସ୍କର ଦୁଇଟାକୁ ମୁଁ ଦେଖିବାକୁ ଆପଣ ଚାହୁଁଛି, ଆପଣ ଡିହସ୍କର କେମିତି ହେଉଛି ସେପଟେ ଦେଖିବା ଆସନ୍ତୁ। ବର୍ତ୍ତମାନ ଆପଣ ଯେଉଁ ଦୁଇଟି ଦେଖୁଛନ୍ତି, ଏଇ ଯେଉଁ ଏଇଟା ହେଉଛି ଡିହସ୍କିଂ, ଏଇ ପାଇଁ ଧାନ କେଉଁଠି ଆସେ ଦେଖନ୍ତୁ, ଆପଣ ଏଇଠି ଧାନ ଆସେ, ଏଇଠି ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ ଧାନ, ଏଇ ଧାନଟି ଯେତେବେଳେ ଆମେ ପକେଇବା ଇଏ କ'ଣ ହୁଏ ନା, ଆମର ଗୋଟେ ବକେଟ୍ ଏଲିଭେଟର୍ ଅଛି, ଆପଣ ଆସନ୍ତୁ, ଏଇଠି ବକେଟ୍ ଏଲିଭେଟର୍ ଗୋଟେ ଅଛି, ମୁଁ ଦେଖେଇଦେଉଛି, ଏଇଠି ବକେଟ୍ ଏଲିଭେଟର୍, ଏଇ ବକେଟ୍ ଏଲିଭେଟର୍ରେ ଧାନ ଉପରକୁ ଉଠି ଆପଣ ସେ ଗ୍ରେଡର୍କୁ ଯାଏ, ସେ ଉପରେ ଯେଉଁ ଗ୍ରେଡର୍ ରହିଛି ସେ ସଭା ଉପରେ ସେ ଗ୍ରେଡର୍କୁ ଯାଏ, ଗ୍ରେଡର୍ରେ ଧାନ ସଫା ହେଲା ପରେ ତଳକୁ ଆସେ, ତଳେ ହେଲା ପରେ ଦୁଇଟି ଯେଉଁ ରୋଲର୍ ଲାଗିଛି, ରବର ରୋଲ୍ ସେଲର୍ ବା ଡିହସ୍କର ଯେଉଁଟା, ଏଇଥିରେ ଦୁଇଟି ବିଭିନ୍ନ ସ୍ପିଡ଼୍ରେ ବୁଲିବା ଦ୍ୱାରା ଆର ୱାନ୍ ଏମ୍ ଗ୍ୟାପ୍ ରହିଛି, ତେଣୁ ଧାନ ତଳେ ଆସିକି ଚାଉଳ ହେଇକି ଆସେ, ଯେଉଁଟାକି ଆମେ ବ୍ରାଉନ୍ ରାଇସ୍ ବା ଆକାଣ୍ଡିଆ ଚାଉଳ ଆସେ, ଏଇଟା ଦୁଇଥର ଏଇଟା ଆପଣଙ୍କର ଡବଲ୍ ରୋଲ୍ ଅଛି, ତେଣୁ ଦୁଇଥର ଏଇଟା ଗଳିସାରିଲା ପରେ ଯାହା ତା'ର ଚୋପା ରହିଲା ବା ଇଏ ବ୍ରାଣ୍ଡ ପର୍ସନ୍ ରହିଲା ସେଇଟା ପୁଣି ଏ ତଳକୁ ଆସେ, ତଳକୁ ଆସିଲା ପରେ ଆପଣଙ୍କୁ ମୁଁ ଦେଖେଇଥିଲି ଯେଉଁ ଗୋଟେ ଏଲିଭେଟର୍ ରହିଛି, ଏଇଟା ଧାନ ଉପରକୁ ନେବା ପାଇଁକି, ଏଇଟା ଗୋଟେ ଅକାଣ୍ଡିଆ ଚାଉଳ ଯେଉଁ ରହିଛି, ଅକାଣ୍ଡିଆ ଚାଉଳର ଉପରକୁ ନେବେ, ଉପରକୁ ନେଲା ପରେ ସିଏ ସଭା ଉପରେ ଯାଇକି ଆପଣ ଦେଖିପାରୁଥିବେ ସେଇଠି ଗୋଟେ ପାଇପ୍ ଅଛି, ଏଇ ପାଇପ୍ ଦ୍ୱାରା ସିଏ ଆସିକି ପଲିସର୍ରେ ପହଞ୍ଚେ, ଏଇ ପଲି ଏଇ ହୋପର୍ରେ, ଏଇ ହୋପର୍ ଦ୍ୱାରା ସିଏ ଆସିକି ପଲିସର୍କୁ ଆସେ, ଦେଖନ୍ତୁ ଆପଣଙ୍କର ଏଇଟା ହେଉଛି ପଲିସର୍, ଏଇ ପଲିସର୍ରେ ଆପଣଙ୍କର ଯେଉଁଟା ସ୍କ୍ରୁ ଟାଇପ୍ର ଲାଗିଛି ଆପଣ ପଲିସର୍, ସେ ସେଥିରେ ଆପଣ ସ୍କୁଲରେ ଗଲାବେଳେ ସେ ତା'ର ଚୋପା ଛଡ଼େଇ ଛଡ଼େଇକି ବାହାରେ, ଏବଂ ଯେଉଁ ଆମେ ଯେଉଁ ଦେଖନ୍ତୁ ଏଇଟା ହେଉଛି ବ୍ରାଣ୍ଡ, ଆମେ ଯେଉଁ କହୁଛେ ବ୍ରାଣ୍ଡ, ଏଇଥିରୁ ଆମେ ଯେଉଁଥିରୁ ତେଲ ବାହାର କରୁ ଏଇଟାକୁ ଆମେ ବ୍ରାଣ୍ଡ କହୁଛେ, ଏଇଟା ଲାଗିଛି ଆପଣଙ୍କର, ଏଇ ବ୍ରାଣ୍ଡ ଗୁଡ଼ାକରୁ ଆମେ ତେଲ ବାହାର କରିପାରେ, ଏଇ ଉପରେ ଗୋଟେ ଲାଗିଛି ଏବଂ ତଳେ ବି ଗୋଟେ ଲାଗିଛି, ଦେଖନ୍ତୁ ତେଣୁ ଆପଣ ଦୁଇଥର ଏଇଟା ପୁରା ପଲିସ ହେଇକି ଚାଉଳ ବାହାରେ, ଏଇଟା ଏଇ ଯେଉଁ ବ୍ରାଣ୍ଡ ଗୁଡ଼ାକ ତଳକୁ ପଳାଇଯାଏ ଏବଂ ଚାଉଳର ଚାଉଳର ବାଟ ହେଉଛି ଏଇଟା, ଏଇପରେ ଆପଣ ଚାଉଳ ଆସେ, ତେଣୁ ଏଇଟା ପୁରା ଆପଣ ପିଓର ଚାଉଳ ପାଇବେ, ଆପଣ ବର୍ତ୍ତମାନ ତ ଦେଖିଥିବେ ଆପଣ କେମିତି ଚାଉଳ ବାହାରିଲା, ତେଣୁ ଏହା ହେଉଛି ତା'ର ସମ୍ପୂର୍ଣ୍ଣ ପ୍ରସେସ, ଏହାର ମୂଲ୍ୟ ପାଖାପାଖି ରହିଛି 350,000 ପାଖାପାଖି ରହିଛି, ଏଥିରେ ଆମେ ସରକାର ସବସିଡ଼ ରହିଛି 75%, ଚାଷୀ ଭାଇମାନେ ନିକଟସ୍ଥ କୃଷି ଯନ୍ତ୍ରପାତି କେନ୍ଦ୍ରରେ ବା ଆପଣ କୃଷି ଇଞ୍ଜିନିୟରଙ୍କ ଯୋଗାଯୋଗ କରି ବା କୃଷି ଅଧିକାରୀ ଯୋଗାଯୋଗ କରି ଏହାର ସଦୁପଯୋଗ ନେଇପାରିବେ ଏବଂ 75% ସବସିଡ଼ ପାଇପାରିବେ। ଆସନ୍ତୁ ଜାଣିବା। ସାଧାରଣତଃ ପନିପରିବା ଶାଗ ବା ଫୁଲ ଜାତୀୟ ସବୁ ଆମେ ମାଟିରେ ଚାଷ କରୁଛୁ ଏବଂ ସେଥିରେ ଜଳସେଚନ ଦିଆହେଇ ଏବଂ ଅନ୍ୟ ଅନ୍ୟ ସାର ଦେଇ କରୁ, କିନ୍ତୁ ସାଧାରଣତଃ ବର୍ତ୍ତମାନ ଆମର ଯେଉଁ ଆର୍ଥିକ ଦୃଷ୍ଟିରୁ ବା ଅମଳ ଦୃଷ୍ଟିରୁ ଯାହାକି ଆମେ ମେଣ୍ଟେଇ ପାରୁଛୁ, କିନ୍ତୁ ବର୍ତ୍ତମାନ ଏବେ ପୋଜିସନ୍ ଆସିଛି ମାଟିର ସ୍ଥାନ ତଥା ଚାଷ ଜମି ଗୁଡ଼ିକ କମି ଆସିଲାଣି ଏବଂ ଏପରିକି ଅନ୍ୟାନ୍ୟ ବିଲ୍ଡିଂ ସବୁ ହେଲାଣି ଯାହାଦ୍ୱାରା କି ଚାଷର ଚାହିଦା କମିଯାଉଛି। ଏହି ପରିପ୍ରେକ୍ଷୀରେ ଏକ ନୂତନ ଚାଷ ଯେଉଁଟାକି ଆପଣମାନେ ଜାଣିଥିବେ କି ଜାଣିନଥିବେ, ଯାହାକି ବର୍ତ୍ତମାନ ଚାଷୀମାନଙ୍କୁ ପ୍ରଭାବିତ ହେଉଛି, ଯାହାକି ପାଣିରେ ଆପଣଙ୍କର ପନିପରିବା ଶାଗ ବା ଫୁଲ ଚାଷ କରିବି, ସେମାନେ ମାଟିର ଯେଉଁ ଚାଷ କରୁଛନ୍ତି ତାଠାରୁ ଅଧିକ ଲାଭବାନ ପାଇପାରିବେ। ଏହି ଚାଷକୁ ଆମେ କହୁ ଇଂଲିଶରେ କହୁ ହାଇଡ୍ରୋପୋନିକ୍ ଚାଷ, ଯାହାକି ହାଇଡ୍ରୋପୋନିକ୍ ଚାଷରେ କେବଳ ପାଣି ମାଧ୍ୟମରେ ଆମେ ପନିପରିବା ଶାଗ ବା ଫୁଲ ଜାତୀୟ ଚାଷ କରିପାରିବା, ଏପରିକି ଆପଣଙ୍କର ଘର ଛାତ ଉପରେ ଘର ଅଗଣାରେ ବା ଯେଉଁ ଖୋଲା ସ୍ଥାନ ଅଛି ଛାଇ ପଡ଼ିବା ଜାଗାରେ ଏହିସବୁ ସ୍ଥାନରେ ଆମେ ଆଦାୟ କରି ମାଟିରେ ଯେଉଁ ଚାଷ କରୁଛନ୍ତି ତାଠୁ ଆମେ ଅଧିକା ଲାଭବାନ। ଏହି ପରିପ୍ରେକ୍ଷୀରେ ମୁଁ କହିବି ଯେଉଁ ମାଟିରେ ଯେଉଁ ଚାଷ ହେଉଛି ସେହି ଚାଷରେ ଯେତିକି ଜଳ ଯୋଗାଣ ହେଉଛି ତା'ର 1/20 ଜଳ ତାର୍ଥ 20% ଭାଗେ ଜଳରେ ଆମେ ସେତିକି ଆଦାୟ କରିପାରିବା। ଦ୍ୱିତୀୟରେ ଆପଣଙ୍କର ଯେତିକି ଜାଗା ଦରକାର ହେଉଛି ପନିପରିବା ଏଇ ଯେଉଁ ଚାଷ କରିବା ପାଇଁ ତା'ର ଆପଣଙ୍କର 20% ଜାଗାରେ ସେଇ ସେତିକି ଆମଦାନୀ କରିପାରିବା। ତୃତୀୟରେ ଆପଣଙ୍କର ମାଟି ଜନିତ ଯେଉଁ ରୋଗ ଗୁଡ଼ିକ ଲାଗୁଛି ଯାହାଦ୍ୱାରା କି ଆପଣ ରାସାୟନିକ ସାର ବା ରାସାୟନିକ ଖତ ବା ପେଷ୍ଟିସାଇଡ଼୍ସ ଦେଇ ଆମେ ଯେଉଁ ଦୂଷିତ ଯେଉଁଟାକ ପନିପରିବା ଗୁଡ଼ିକ ଦୂଷିତ ହେଉଛି ଏବଂ ତା'ର କିପିଂ କ୍ୱାଲିଟି ଯାହାର ଆଉ
ପ୍ରୋଟିନ୍ କ୍ୱାଲିଟି ଯେଉଁ କମିଯାଉଛି ଏଇ ଜଳ ମାଧ୍ୟମରେ ବା ହାଇଡ୍ରୋପୋନିକ ମାଧ୍ୟମରେ ଚାଷ କଲେ ତା'ର 50% ମାନେ କମିଯାଏ, ଯେଉଁଟାକି ରୋଗାକ୍ରାନ୍ତ ଇଏ, ଏବଂ ପ୍ରୋଟିନ୍ ପରସେଣ୍ଟ 50% ବଢ଼ିଯାଏ, ଯାହାକି ଆମ ପାଇଁ ଯେଉଁଟାକି ଉପଯୋଗୀ, ଯାହାଦ୍ୱାରା କି ହାଇଡ୍ରୋପୋନିକ ବର୍ତ୍ତମାନ ପରିସ୍ଥିତିରେ ଚାଷୀମାନେ ନିହାତି କରିବା ଦରକାର। ଏଠାରେ ଚାଷୀ ଅର୍ଥ ଯେ କେବଳ ଯେଉଁମାନେ ମାଟିରେ କରୁଛନ୍ତି ସେ ନୁହଁ, ଯେଉଁଟା ଟାଉନରେ ଅଛି ସେମାନେ ଛାତ ଉପରେ ବି କରିପାରିବେ ଏବଂ ତାଙ୍କର ଘର ଭିତରେ ବି କରିପାରିବେ। ଏପରିକି ଘର ଭିତରେ ବି ଆପଣଙ୍କର ଯେମିତି ଏକ୍ୱାରିୟମ୍ ରଖୁଛନ୍ତି ସେହିପରି ବିଭିନ୍ନ ଫୁଲ ଗଛ ବି ବା ଆପଣଙ୍କର କୋଟନ ଜାତୀୟ ଗଛ ବି ଆପଣଙ୍କର ଏଇ ପାଣି ମାଧ୍ୟମରେ ବି କରିପାରିବେ, ଯାହାକି ଘରର ଅଗଣା ଠାରୁ ଘର ଭିତର ବା ଘର ଛାତରେ ବି ଏହିସବୁ ଗୁଡ଼ିକ ଚାଷ କରିବା ଦ୍ୱାରା ଆମେ ଯେଉଁଟାକି ଆମର ଖାଲି ଜାଗାରେ ଯେଉଁ କିଚେନ୍ ଗାର୍ଡ଼େନ୍ ସ୍କିମ୍ ଥିଲା, ବର୍ତ୍ତମାନ ଘର ମଧ୍ୟରେ ଉପରେ ଏଡ଼ାକୁ ଆପଣ ହାଇଡ୍ରୋପୋନିକ ମାଧ୍ୟମରେ ଜଳ ମାଧ୍ୟମରେ ଚାଷ କରିପାରିବେ। ଏହା ହେଲା ମୁଖ୍ୟ ଉଦ୍ଦେଶ୍ୟ ଯାହାଦ୍ୱାରା କି ଆମେ ଚାଷୀମାନେ ଲାଭବାନ ହୋଇପାରିବେ। ଏପରିକି ଆପଣ ଯେଉଁ ଖର୍ଚ୍ଚାନ୍ତ ଲେବର ଯେଉଁ ପ୍ରୋବ୍ଲେମ୍ ହେଲା, ଲେବର ପ୍ରୋବ୍ଲେମ୍କୁ ଆମକୁ ସୁଧାରିବା ପାଇଁ ଆପଣଙ୍କର 40-50% ଲେବର ବି ଏଠି କମିଯାଉଛି। ଆପଣଙ୍କର ମାଟିରେ ଚାଷ କଲେ ମାଟିରେ ଯେଉଁ ଯେଉଁ ଖତ ସାର ସବୁ ରହିଛି ସେହିପରି କେବଳ ମାଟିର କାମ ହେଲା ଗଛକୁ ଜାବୁଡ଼ିକି ରଖିବା, ଏବଂ ମାଟିରେ ଯେଉଁ ଖତ ସାର ଜୀବାଣୁ ଯେଉଁ ଜୈବିକ ସାର ଗୁଡ଼ିକ ଅଛନ୍ତି ସେହି ସାର ଗୁଡ଼ିକୁ ଆମେ ଯେଉଁ ପାଣି ମାଧ୍ୟମରେ ଗଛ ଲଗାଉଛେ ସେଥିପାଇଁ ଆମେ ସେହି ପାଣି ଦ୍ରବୀଭୂତ ସାର ଖତ ଜୈବିକ ଅଣୁସାର ଗୁଡ଼ିକ ଆମେ ପାଣିରେ ଦେବା, ଯାହାକି ଚେର ସଂଗ୍ରହ କରିବ ଏବଂ ଗଛଟି ସିଧା ରଖିବା ପାଇଁ ତାକୁ ଆମେ ଷ୍ଟେଣ୍ଡ କରିବା, ଯାହାକି ପଥର ମାଧ୍ୟମରେ ବା କତା ମାଧ୍ୟମରେ ବା ମସ୍ ମାଧ୍ୟମରେ ବା କୌଣସି ଆର୍ଟିଫିସିଆଲ ଭାବରେ ଆମେ ଗଛଟାକୁ ସିଧା ରଖିବା। ଏଇ ଯେଉଁ ଗଛକୁ ଯେଉଁ ସିଧାରେ ଆମେ ରଖିବା, ଏଇ ଯେଉଁ ସିଧା ରଖିବା ଦ୍ୱାରା ଚେରଟା ବଢ଼ିଲା ପାଣିରେ ଭାସିବ କେବଳ, ଏବଂ ପାଣିରେ ସେହିପରି ସାର ଦିଆଯିବ। ସାଧାରଣତଃ ପାଣିରେ ଦିଆଯାଏ ଆପଣଙ୍କର ମ୍ୟାଗ୍ନିସିୟମ୍ ନାଇଟ୍ରେଟ୍, ସୋଡ଼ିୟମ୍ ନାଇଟ୍ରେଟ୍, ମ୍ୟାଗ୍ନିସିୟମ୍ ସଲଫେଟ୍, ସୋଡ଼ିୟମ୍ ସଲଫେଟ୍, ଏହିସବୁ ଗୁଡ଼ିକ ସାର ଗୁଡ଼ିକ ପାଣିରେ ଦ୍ରବୀଭୂତ ହୁଏ ଏବଂ ସେହି ପାଣିରେ ଦ୍ରବୀଭୂତ ହୋଇ ସେହି ସାର ସେହି ପାଣିରୁ ଚେର ଗୁଡ଼ିକ ସଂଗ୍ରହ କରିଥାନ୍ତି, ସେଥିରେ ଫୁଲ ଦେଇଥାଏ, ଏପରିକି ଫଳ ଦେଇଥାଏ, ଏପରିକି କୋଟନ ଗଛ ଗୁଡ଼ିକ ବଢ଼ିଥାଏ, ଯାହାକି ଆମେ ବେଡ୍ରୁମ୍ରେ ବି ରଖିପାରିବା, ଘରେ ଯେପରି ଏକ୍ୱାରିୟମ୍ ଆମେ ରଖୁଛେ ସେହିପରି ରଖିପାରିବା। ସାଧାରଣତଃ ଏଠାରେ ଚାଷୀମାନେ ଜାଣି